हेलो पिलामने, प्रथम पाठ आमे स्टार्ट करिबा पनीपरिबा चाष रे जलसेचन रो परिचालना इरिगेशन मैनेजमेंट फॉर सोलानेसियस क्रॉप्स। जलसेचन को इंग्लिश रे आमे इरिगेशन कहि थाउ, परिचालना कहिले मैनेजमेंट। आ सोलानेसियस क्रॉप में आमे जानिछे जो चारि प्रकार रो फसल विषय रे आमे पढ़ुछे सोलानेसियस क्रॉप्स। तो जलसेचन कहा को कहा जाए, जलसेचन रो इंग्लिश होउछि इरिगेशन। फसल रो वृद्धि और विकास पई फसल को कृत्रिम उपाय रे जल प्रदान करबा होउछि जलसेचन। गोटे प्रश्न आसीबो कि फसल को जदि पानी जो आसुछि सेटा को जलसेचन कहिबा ना गोटे अलग प्रकार पद्धति रे आमे जेतेबेले जल मडाउछे फसल रे ताकु जलसेचन कहिबा। तो दुटा भितर जो सेकेंडटा कहे से ही जलसेचन कहो, कहीं मानव उपाय रे जो प्रकार जल दि जाऊँगी फसल को वर्षा उपर निर्भर न होटा को आम जलसेचन बोली कहतापुर। जलसेचन विभिन्न जल स्रोतर कराए जमीती कि पोखरी नदी कूप नलकूप कृत्रिम बंध कृत्रिम केनाल इत्यादि रु करा जाए। तो यार परे परवर्ती गोटे वीडियो देखा जीवो, से वीडियो रे आमे विस्तार रे बुझी परिबा कि जलसेचन किंबा इरिगेशन कहा को कुहा जाए। अच्छा पिला माने कहिला देखी गच्छ को पानी काहे के दरकार होय थाए, एहार उत्तर बहुत सहज। आमे जानी छे जल ही जीवन, गच्छ बढ़िबा पई ओ गच्छ रे सार पोषक ओ पत्र मध्यरे सूर्यलोक रु प्रस्तुत होइदिबा खाद्य को संचार करिबा पई पानी दरकार पड़ी थाए। मंजी रु गजा बाहरिबा पई मध्य पानी दरकार होइथाए। तो आमे जानिछे गछ को पानी आसे कोटो वर्षा रु आसे, किंतु यदि वर्षा हेबो नाही ताहाले आम भूपृष्ठ रे जे जल उत्स सब रहिछि ताहार पानी को आमे व्यवहार रे आनी परिबा आमे जलसेचन करिबा पई। तेणु फसल वृद्धि पई वर्षा उपर निर्भर न करिकि केउणसी प्रकार जल उत्सरु फसल को कृत्रिम पद्धति रे निर्दिष्ट समय रे पानी मड़ाइबा को आमे जलसेचन बोली कहिबा। तो जमीन रे आमर केउ प्रकार माटी रहिछि ता उपर निर्भर करे आमे केउ प्रकार ओ केमिति जलसेचन करिबा। तापरे जलसेचन केते थोर करिबा ताहा मध्य आमर केऊ ऋतु चली निर्भर करे। जदि ग्रीष्म ऋतु चली आमे आमर जलसेचन बारंबारता अधिक रण जल बहुत जल्दी बाष्प परिवेश को पलै थाए आमे जानिछे। पर वर्षा दिने कम जलसेचन करने को पड़ी थाए। विभिन्न जल स्रोत गुड़िक पोखरी कूओ ह्रद डैम आउ नदी जो थ्रु आम जलसेचन करू। तो आगर कौन हो आधुनिक जलसेचन पद्धति लोक मानू जाना नाला से मैंने कूरु बाल्टी द्वारा पानी काढ़ी काढ़ी किना मान पशु मान द्वारा कि मनीष निजे बाहर करी करी निज जमीन नहीं कि पानी पकाऊला जोटा कि बहुत ही परिश्रम काम थिला। चारि प्रकार पौराणिक जलसेचन पद्धति हेउछि पुल्ली सिस्टम चेन पंप ढेकली आउ राहत सिस्टम। प्रथम प्रकार हेउछि पुल्ली सिस्टम को उपरे दुईटी काठ लागि थाए जहाँ मझिरे एक चक्री प्रकार जिनस लागि थाए जहाँ को पुल्ली कुहा जाए। पुल्ली उपरे दौड़ी देकी ता तले एक बाल्टी लगा जाए थाए छाड़ी देले से पुल्ली साहाज्यरे पुओ मध्यरे पड़िकी दौड़ी को टाणिले से पुल्ली साहाज्यरे ऊपर को आसी थाए बाल्टी रे पानी नहीं की। द्वितीय प्रकार हेउछि चेन पंप। चेन पंप रे कौन हुए ना गोटे चक्का लगी थाए जो थरे गोटे चेन लगी थाए ता तले थिबा पानी को जेतेले चेन माध्यम रे आमे बुलाई थाउ बाल्टी साहाज्यरे पानी तलु ऊपर को आसी थाए और उपरे एक जगह निर्दिष्ट जगार से पानी ढाली ढाली किना जाई थाए मनीष ताकू से चेन को बुलाए।
ଦ୍ୱିତୀୟ ପ୍ରକାର ହେଉଛି ଢେକ୍ଲି। ଢେକ୍ଲିରେ ଗୋଟେ କାଠ ମାଧ୍ୟମରେ ଗୋଟେ ବାଡ଼ିଟେ ଡେରା ହୋଇଥାଏ। ସେ ଗୋଟେ ପାର୍ଶ୍ୱରେ ସେ ବାଡ଼ିର ବାଲ୍ଟି ଲାଗିଥାଏ, ଯେଉଁଟା କୂଅ ମଧ୍ୟରେ ଥାଏ। ଦ୍ୱିତୀୟ ପାର୍ଶ୍ୱରେ ଆଉ ଜଣେ ସେ ବାଡ଼ିକୁ ହଲେଇଲେ କିମ୍ବା ଉପର ତଳ କଲେ ଭିତର ପାଣି ଉପରକୁ ଆସିଥାଏ। ପାଣି ଏକ ନାଳରେ ପକାଯାଏ ଯାହା ଜମି ପାଖକୁ ଯିବ। କିନ୍ତୁ ଏ ପଦ୍ଧତିରେ ବହୁତ ପାଣି ନଷ୍ଟ ହେଉଥିଲା। ଚତୁର୍ଥ ପ୍ରକାର ହେଉଛି ରାହତ ସିଷ୍ଟମ। ଏହା 1300 ବର୍ଷ ପୁରୁଣା ପଦ୍ଧତି। ଗୋଟିଏ ବଡ଼ ଚକା ପ୍ରକାର ଜିନିଷ ଥାଏ, ଯାହାର ଗୋଲେଇ ଉପରେ ସବୁଠି ଛୋଟ ଛୋଟ ବାଲ୍ଟି ଲାଗିଥାଏ ଓ ଅଧା ପାଣି ମଧ୍ୟରେ ଏଇଟା ବୁଡ଼ିକି ଥାଏ। ଉପରେ ଏକ ରଡ଼ ଥାଏ, ସେ ରଡ଼ ଉପରେ ଏକ ବାଡ଼ି ଥାଏ, ତଳେ ବଳଦ ଲାଗିଥାନ୍ତି। ବଳଦମାନେ ବୁଲିଲେ ସେ ଆର ଚକାଟି ଯେଉଁଥିରେ ବାଲ୍ଟି ଲାଗିଛି ସେ ମଧ୍ୟ ବୁଲେ। ବୁଲିକି ତା ଉପରେ ଯେଉଁ ବାଲ୍ଟି ଲାଗିଥାଏ ସେ ପାଣିରେ ବୁଡ଼ିକି ପାଣି ଉପରକୁ ଆଣିଥାଏ, ଆଉ ଗୋଟେ ପ୍ରକାର ପାଖରେ ଥିବା ନାଳରେ ପକାଇଥାଏ ଓ ଏହି ନାଳଟି ଜମି ପାଖକୁ ଯାଇଥାଏ। ଏବେ ଆମେ ଜାଣିବା ଜଳସେଚନ ପାଇଁ ଆବଶ୍ୟକୀୟ ଉତ୍ତମ ଗୁଣବତ୍ତା। ଆମର ଜଳସେଚନ ପାଣିର କେଉଁ କେଉଁ ଗୁଣ ଥିଲେ ତାହା ଉତ୍ତମ ଜଳସେଚନ ଜଳ ଭାବରେ କୁହାଯିବ, ତା ବିଷୟରେ ଲେଖା ହୋଇଛି। ପ୍ରଥମ କହୁଛି ଜଳର pH ସନ୍ତୁଳିତ ରହିଥିବା ଦରକାର। pH କେତେ ଥିବା ଦରକାର? 6-7। 6-7 କହିଲେ ଆମେ ସେ ପାଣିକୁ ନ୍ୟୁଟ୍ରାଲ ବୋଲି କହିବା। 6ରୁ କମ୍ ଥିଲେ ତାକୁ ଜାଣିବା କି ଅମ୍ଳ ଅଂଶ ଅଧିକ ଅଛି। 6-7ରୁ ଅଧିକ ଥିଲେ ଆମେ ଜାଣିବା କି ଖାର ଅଂଶ ଅଧିକ ଅଛି। 2ରେ କହୁଛି ଜଳରେ ଖାର ଅଂଶ ଓ ଅମ୍ଳ ଅଂଶ ନଥିବା ଭଲ। ଖାର ଅଂଶ ଅମ୍ଳ ଅଂଶ ନଥିବ ହେଲେ ପାଣିଟା ନ୍ୟୁଟ୍ରାଲ ଥିବା ଦରକାର। 3ରେ ସୋଡ଼ିୟମର ପରିମାଣ ନଥିବ। ସୋଡ଼ିୟମ ଏକ ରାସାୟନିକ ମୌଳିକ, ଯେଉଁଟାକି ପାଣିରେ ଥିଲେ ସେ ପାଣି ଜଳସେଚନ ପାଇଁ ଉତ୍ତମ ନୁହଁ। ଜଳରେ କାର୍ବୋନେଟ୍ ଓ ବାଇକାର୍ବୋନେଟ୍ର ପରିମାଣ ସନ୍ତୁଳିତ ରହିଥିବା ଦରକାର। ଏହିସବୁ ରାସାୟନିକ ମୌଳିକର ଏକ ଏକ ପ୍ରକାରର ଲୁଣିଆ ଅଂଶ, ଏହି ଲୁଣିଆ ଅଂଶ ସନ୍ତୁଳିତ ଭାବରେ ଥିବା ଦରକାର, କମ୍ ବେଶୀ ନଥିବା କିନ୍ତୁ ସମାନ ଭାବରେ ଥିବ। 5ରେ ଜଳରେ ପୋଷକ ଏବଂ ଖଣିଜ ଦ୍ରବ୍ୟ ରହିଥିବା ଆବଶ୍ୟକ। କିଛି ପ୍ରକାରର ଖଣିଜ ଦ୍ରବ୍ୟ ରହିଥିଲେ ସେ ପାଣିର ଗୁଣବତ୍ତା ଅଧିକ ହୋଇଥାଏ। ଜଳ କ୍ଲୋରିନ୍ ମୁକ୍ତ ହୋଇଥିବା ଦରକାର। କ୍ଲୋରିନ୍ ଏକ ପ୍ରକାର ରାସାୟନିକ ମୌଳିକ, ଯଦି ପାଣିରେ କ୍ଲୋରିନ୍ ଥାଏ ସେ ପାଣି ଦାନ୍ତ ଖାଇଯାଏ, ତ ଦାନ୍ତ ଖାଇଯାଏ କହିଲେ କ୍ୟାଲସିୟମକୁ ଖାଇଯାଏ, ତ ଆମ ଦାନ୍ତରେ କ୍ୟାଲସିୟମ ଥାଏ। ଆଉ ଯଦି ପାଇପ୍ରେ ମଧ୍ୟ ଜଳସେଚନ କରାଯିବ ସେ ପାଇପ୍ ମଧ୍ୟ କ୍ଲୋରିନ୍ ଖାଇଯାଏ, ତ ସେଥିପାଇଁ ଜଳସେଚନ ପାଣିରେ ଆମର କ୍ଲୋରିନ୍ ନ ରହିଲେ ଭଲ। ତାପରେ ଜଳସେଚନର ବିଶେଷତ୍ୱ ବିଷୟରେ ପଢ଼ିବା। ଇମ୍ପୋର୍ଟାନ୍ସ ଅଫ୍ ଇରିଗେସନ୍, କାହିଁକି ଆମେ ଜଳସେଚନ କରୁଛେ? କାରଣ ଉତ୍ତମ ଫସଲ ଅମଳ ପାଇଁ କ୍ଷେତରେ ଜଳସେଚନ ନିହାତି ଆବଶ୍ୟକ। ଉତ୍ତମ ଫସଲ ପାଇଁ କରୁଛେ, ଜଳସେଚନ ଦ୍ୱାରା ଫସଲ ଠିକ୍ ସମୟରେ ଜଳ ପାଇଥାଏ ଓ ତା'ର ବୃଦ୍ଧି ଓ ବିକାଶ ତ୍ୱରାନ୍ୱିତ ହୋଇଥାଏ। ତ୍ୱରାନ୍ୱିତ କହିଲେ ମାନେ ଫୁଲ ଫୁଟିଲା ଟାଇପ୍ର ଯେମିତି ମିନିଂ କୁହାଯିବ, ତ୍ୱରାନ୍ୱିତ ମାନେ ଯେମିତି ଧୀରେ ଧୀରେ ବଢ଼ୁଥିଲା ସେ ବଢ଼ିଆ ମାତ୍ରାରେ ତା'ର ବୃଦ୍ଧି ହେବାକୁ ଲାଗିଲା। ତ୍ୱରାନ୍ୱିତର ଅର୍ଥ ସେହିପରି। ଜଳସେଚନ ଦ୍ୱାରା ବୀଜଗୁଡ଼ିକ ଅଙ୍କୁରିତ ଠିକ୍ ସମୟରେ ହୋଇପାରେ। ବହୁମୁଖୀ ଚାଷରେ ଜଳସେଚନ କରିବା ଦ୍ୱାରା ସ୍ୱଳ୍ପ ଜମିରେ ଅଧିକ ଫସଲ ଅମଳ କରାଯାଇ ପାଇପାରିଥାଉ। ବହୁମୁଖୀ ଚାଷ ମାନେ ଗୋଟେ ଜମିରେ ଯେତେବେଳେ ବିଭିନ୍ନ ପ୍ରକାରର ଚାଷ କରାଯାଉଥିବ ସେଗୁଡ଼ିକୁ ବହୁମୁଖୀ ଚାଷ କୁହାଯାଏ, କିମ୍ବା ମଲ୍ଟିପୁଲ୍ କ୍ରପିଂ ବୋଲି କୁହାଯାଏ। ସେଇ ଜମିରେ ଆମେ ସ୍ୱଳ୍ପ ଜମିରେ ମାନେ ଅଳ୍ପ ଜମିରେ ଅଧିକ ଫସଲ ପାଇପାରିବା, କାହିଁକିନା ସେ ଗୋଟିଏ ଜମିରେ ବହୁତ ପ୍ରକାର ଚାଷ କରାଯାଉଛି, ହେଲା।
5 କ'ଣ କହୁଛି, ଜଳସେଚନ ମାଧ୍ୟମରେ ମାଟିରେ ଥିବା ପୋଷକ ତତ୍ତ୍ୱକୁ ଫସଲ ସହଜରେ ଗ୍ରହଣ କରିଥାଏ। ଯେଉଁ ମାଟି ଭିତରେ ବହୁତ ପ୍ରକାର ପୋଷକ ତତ୍ତ୍ୱ ରହୁଛି, ସେସବୁ ଜିନିଷକୁ ମାଟିରୁ ଜଳସେଚନ ଦ୍ୱାରା ଫସଲ ଭଲ ଭାବରେ ଗ୍ରହଣ କରିପାରେ। ପାଣି ଆସିବ ମାତ୍ରେ ପାଣି ପାଣି ଦ୍ୱାରା ହିଁ ସେ ପୋଷକ ତତ୍ତ୍ୱ ସେ ତା ଗଛକୁ ଚେର ମାଧ୍ୟମରେ ନେଇଥାଏ। ବିଭିନ୍ନ ସାରରୁ ମିଳୁଥିବା NPKର ସଠିକ୍ ବିନିଯୋଗ କରିପାରେ। NPK କହିଲେ ଆମେ ଯେଉଁ ସାର ଦେଉଛେ ଗଛରେ, ସେ ତିନିଟା ମୌଳିକ ଭାବରେ ଦେଇଥାଉ ଆମେ। କ'ଣ କ'ଣ? NPK କହିଲେ ନାଇଟ୍ରୋଜେନ୍, ଯେଉଁଟା ଯବକ୍ଷାରଜାନ, P କହିଲେ ଫସ୍ଫରସ୍, ଆଉ K କହିଲେ ପୋଟାସ୍, ହେଲା। ତ ଏହିସବୁ ସାରର ସଠିକ୍ ବିନିଯୋଗ ହୋଇପାରେ। ତାପରେ ଜଳସେଚନ ଦ୍ୱାରା ପରୋକ୍ଷ ଭାବରେ ଯେକୌଣସି ବ୍ୟକ୍ତିକୁ ରୋଜଗାର ପ୍ରଦାନ କରିପାରିବ। ପରୋକ୍ଷ ଭାବରେ ମାନେ ଜଳସେଚନ ଦ୍ୱାରା ତାଙ୍କର ରୋଜଗାର ହୋଇପାରିବ।